ମାସି ମୋଡ଼ରେ ଟୀକାକରଣ କରାହେଉଛି। ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ କିଛି ଡାଉଟ୍ ରହୁଛି ଯେ ଟୀକା ସମ୍ପୂର୍ଣ୍ଣ ଫଳପ୍ରଦ କି ନୁହେଁ, ଏବଂ ଯଦି ଟୀକା ନେଉଛନ୍ତି ସେମାନେ ତା ପରବର୍ତ୍ତୀ ସମୟରେ କେତେ ଦୂର ସଂକ୍ରମଣ ସହ ଲଢ଼ିବା ପାଇଁ ଯୋଗ୍ୟ, ସେମାନେ ଏଭଳି କିଛି ଡାଉଟ୍ ରହୁଛି। ନିଶ୍ଚୟ ରହୁଛି ଆଜ୍ଞା। ଗୋଟେ ହେଲା ଟୀକାଟା 100% ଆପଣଙ୍କୁ ପ୍ରୋଟେକ୍ସନ୍ ଦେବନି ରୋଗ ଏଗେନ୍ଷ୍ଟରେ, କିନ୍ତୁ ଗୋଟେ କଥା ସିଭିୟର ରୋଗ ଏବଂ ଡେଥ୍ ଏଗେନ୍ଷ୍ଟରେ ଆପଣଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଦେବ। ସେଇଟା ଆପଣଙ୍କ ଚାନ୍ସେସ୍ଟା ବହୁତ ନୋମିନାଲ୍ ହେଇଯିବ କି ଆପଣଙ୍କର ସିଭିୟର ଡିଜିଜ୍ ହେବ, ଆଡ଼ମିସନ୍ ନେବେ କିମ୍ବା ଡେଥ୍ ହେବ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଏଇ ରୋଗରେ ଆମର ବଞ୍ଚି ରହିବାଟା, ହସ୍ପିଟାଲାଇସେସନ୍ଟା କେମିତି ଆଭଏଡ୍ କରିବା, କେମିତି ବଞ୍ଚି ରହିବ ସେଇଟା ପ୍ରମୁଖ। ତେଣୁ ସେଥିରେ ଡେଫିନେଟଲି ଆପଣଙ୍କର ଟୀକାଟା କାମ ଦେବ। ଏଇଟା ଅଲରେଡ଼ି ପ୍ରୁଭେନ୍ ହୋଇସାରିଛି। ଆପଣଙ୍କର ଧରନ୍ତୁ ଆପଣ ଇସ୍ରାଏଲର ଷ୍ଟୋରି ଦେଖନ୍ତୁ, ଇସ୍ରାଏଲ UK ଦେଖନ୍ତୁ, ସେମାନେ ରାପିଡ୍ ମାସ୍ ଭ୍ୟାକ୍ସିନେସନ୍ କରିଦେଲେ, ତେଣୁ ତାଙ୍କର ନମ୍ବର ଅଫ୍ କେସେସ୍ ଡ୍ରାମାଟିକାଲି କମିଗଲା। ତା ଉପରେ ଖାଲି ଗୋଟିଏ ଟିକିଏ ଡର ରହୁଛି ଯେ ଧରନ୍ତୁ ଭ୍ୟାକ୍ସିନ୍ର ଇଫିକେସି ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଉପରେ, UK ଷ୍ଟ୍ରେନ୍ ଏଗେନ୍ଷ୍ଟରେ ଆମର ଦୁଇଟାଙ୍କ ଭ୍ୟାକ୍ସିନ୍ କାମ କରୁଛି, ଖାଲି ଯେଉଁ କୋଭିସିଲ୍ଡର କିଛି ଆସୁଛି ଯେ ଆମର ଡବଲ୍ ମ୍ୟୁଟେସନ୍ ଯେଉଁଟା ହେଇଛି ତା ଏଗେନ୍ଷ୍ଟରେ କାମ କରିବ କି ନାହିଁ। କାରଣ UK ତାଙ୍କର ହେଲ୍ଥ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ଆସିଲା ଦୁଇ ଦିନ ତଳେ କି ତାକୁ ସେମାନେ ଦେଶୀ ମାନେ ଭେରିଏଣ୍ଟ କହୁଛନ୍ତି, ତା ଏଗେନ୍ଷ୍ଟରେ ଆମର ଇଫିକେସି ଟିକିଏ କମ୍ ରହିପାରେ ଭ୍ୟାକ୍ସିନେସନ୍ ସେମାନେ ଭାବୁଛନ୍ତି। ତାପରେ ଷ୍ଟଡି ଚାଲିଛି, କିଛି ଦିନ ପରେ ହୁଏତ ଆସିଯିବ। ତେଣୁ ଯେହେତୁ ଆମର ଭ୍ୟାକ୍ସିନେସନ୍ ଇଫିକେସି କମ୍ ରହିବାର ଅଛି, ତେଣୁ ଟିକିଏ ଡର ରହିବ ଯେ ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଆସିଛି। କିନ୍ତୁ ଷ୍ଟିଲ୍ ଦେନ୍ ଆପଣଙ୍କର ଗୋଟିଏ ଉପାୟରେ ଆମେ ଏଇଥିରୁ ବଞ୍ଚିପାରିବା ବର୍ତ୍ତମାନ, ଯେ ଯେତେ ମାସ୍ ଭ୍ୟାକ୍ସିନେସନ୍ ହେଇକି ଆମେ ଗୋଟେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା, ଯେଉଁଥିରେ 1 ତାରିଖରୁ ଯେଉଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଲା ଯେ ଆମର ଓପନ୍ କରିଦେଲା ସମସ୍ତଙ୍କ ପାଇଁ, ଏବଂ ପ୍ରାଇଭେଟ୍ ସେକ୍ଟରରେ ବି ବର୍ତ୍ତମାନ ଭ୍ୟାକ୍ସିନେସନ୍ ମିଳିପାରିବ, ତାହେଲେ ଆମର ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ତ୍ୱରାନ୍ୱିତ ହୋଇପାରିବ, ଏବଂ ଅନ୍ୟ ଭ୍ୟାକ୍ସିନେସନ୍ ବର୍ତ୍ତମାନ ଇଣ୍ଡିଆରେ ଆଭେଲେବଲ୍ ହେଇଯିବ, ଗଭର୍ଣ୍ଣମେଣ୍ଟ କରିଦେଲାଣି। ତେଣୁ ଯେତେବେଳେ ଭ୍ୟାକ୍ସିନେସନ୍ର ମାନେ ଆମର ସଂଖ୍ୟା ଅଧିକା ଆସିଯିବ, ତେଣୁ ଆମର ଅଧିକା ଭ୍ୟାକ୍ସିନେସନ୍ ଦେଲେ ତଥାପି ମୋତେ ଲାଗୁନି ଆମେ 6 ମାସ ପୂର୍ବରୁ ହର୍ଡ ଇମ୍ୟୁନିଟି ଆଚିଭ୍ କରିପାରିବା। ତେଣୁ ବର୍ତ୍ତମାନ 6 ମାସଟା ବହୁତ କ୍ରୁସିଆଲ ରହିବ, କାରଣ ଆମେ ଯଦି ବି ସେକେଣ୍ଡ ୱେଭ୍ରୁ ଆମେ କିଛି ପରିମାଣରେ ମୁକ୍ତି ପାଇଛୁ, ଥାର୍ଡ ୱେଭ୍ ଫୋର୍ଥ ୱେଭ୍ ବି ଆସିବ, ଯେଉଁଟାକି ଯେମିତି ଅଲରେଡ଼ି ବାହାର କଣ୍ଟ୍ରି ଗୁଡ଼ାକରେ ଆସିସାରିଛି, ତେଣୁ ଆମକୁ ଏକ୍ସଟ୍ରିମ୍ ଯେଉଁ କସନ୍ ମାନେ ଭାବି ହେବନି। କାରଣ ନହେଲେ ଆମର କ'ଣ କହିଲେ, ଯେଉଁଟାକି ମୁଁ ଆଗରୁ ଥରେ ବି ଏଠି 20 ଦିନ ତଳେ ଖଣ୍ଡେ ଥରେ ଇଣ୍ଟରଭ୍ୟୁ ନେଇଥିଲେ, 20-25 ଦିନ ହେବ, ସେତେବେଳେ ମୁଁ କହିଲି କାଟାଷ୍ଟ୍ରଫ ହେବାକୁ ଯାଉଛି, ଏକ୍ଜାକ୍ଟଲି ସେଇଟା ହେଉଛି ବର୍ତ୍ତମାନ। ସେତେବେଳେ ଟିକିଏ ଆମେ ଢିଲା ପଡ଼ିଗଲେ, ଏବେ ବି ଟିକିଏ ଯଦି ଆମେ ମାନେ ଟାଇଟ୍ ନ ହେବା, ଲକିଲି ଆମେ ସେଇ ସେନ୍ସରେ ଦେଖିଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଅଛି, ଆମର ଏପର୍ଯ୍ୟନ୍ତ ଡ୍ରଗ୍ର ସର୍ଟେଜ୍ ହେଇନି, ଯେଉଁଟାକି ଆପଣ ଦେଖୁଥିବେ କେମିତି ଲୋକ କେମିତି ବିକଳ ହେଉଛନ୍ତି ଡ୍ରଗ୍ସ ପାଇଁ, ଆମର ଅକ୍ସିଜେନ୍ରେ ସର୍ଟେଜ୍ ହେଇନି, ହସ୍ପିଟାଲ ବେଡ୍ର ମାସିଭ୍ ସର୍ଟେଜ୍ ଏପର୍ଯ୍ୟନ୍ତ ହେଇନି, କିଛି ପରିମାଣରେ ସର୍ଟେଜ୍ ହେଉଛି, ଲୋକମାନେ ବ୍ୟସ୍ତ ହେଉଛନ୍ତି ବେଡ୍ ପାଉନାହାନ୍ତି, କିନ୍ତୁ ଯେମିତି ଗଭର୍ଣ୍ଣମେଣ୍ଟ ରାମ୍ପ ଅପ୍ କରି ଚାଲିଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ତେଣୁ କିଛି ଦିନ ପରେ ଆପଣ ସେଇଟା ବି ରହିବନି। କିନ୍ତୁ କେତେ କେତେ କେସେସ୍ ପାଇଁ, ବର୍ତ୍ତମାନ ଆମର ଧରନ୍ତୁ 6000 କେସ୍ରେ ଆମେ ତାଙ୍କୁ ଦେଇପାରିବା ବେଡ୍ସ, ଯଦି କେସେସ୍ ପହଞ୍ଚିଗଲା 30,000 ଆମ ପାଖରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଟୋଟାଲ୍ କଲାପ୍ସ କରିଯିବ। ତେଣୁ ଆମକୁ ତା ପୂର୍ବରୁ ଏବେଠୁ ବହୁତ ଷ୍ଟ୍ରଙ୍ଗ ମେଜର୍ସ ନେବାକୁ ପଡ଼ିବ, ନହେଲେ ତ ଆମେ ଜଷ୍ଟ ଲେସନ୍ ଶିଖିଯିବା କଥା, ଯାହା ହେଉଛି ମହାରାଷ୍ଟ୍ର, ଯାହା ହେଉଛି ଦିଲ୍ଲୀରେ, ଏ ଆମ ଏଇ ଜାଗାରେ ବି ହେବ, ଆମେ ଯଦି ସେଇଟା ମାଇଣ୍ଡକି ଆସିଲା, ତେଣୁ ଆମେ ତା ଦ୍ୱାରା କେମିତି ବନ୍ତି ମାନେ କେମିତି ବଞ୍ଚିବା, ସେଇଟା ଅଟୋମେଟିକାଲି ଉପାୟଟା ଆମେ ବାହାର କରିବାକୁ ପଡ଼ିବ। ସାର୍ ଆପଣଙ୍କ ତ ଅନେକ ଦିନର ଅଭିଜ୍ଞତା ରହିଛି, ଆପଣ ଅନେକ ଭାଇରସ୍କୁ ମଧ୍ୟ ଦେଖିଛନ୍ତି, ଏଇ ଯେଉଁ ଭାଇରସ୍ ଆସିଛି ବର୍ତ୍ତମାନ, ଏହାର କେତେ ଲହର, ଗୋଟିଏ ଭାଇରସ୍ କେତେଟା ଲହରରେ ଆସେ, ତା'ର କେତେଟା ଅତିକ୍ରମରେ କେତେଟା ୱେଭ୍ ରୁହେ? ନାଇଁ, ଏଇଟା ତ କମ୍ପ୍ଲିଟ୍ ଡିଫରେଣ୍ଟ, ଏ ତ ଆମେ ପାଣ୍ଡେମିକ ଆମେ ଦେଖୁଛେ ଗୋଟେ 100 ବର୍ଷ ପରେ, କିନ୍ତୁ ଆମେ ଯଦି ସେ ଲେସନ୍ଟା ନେବା ଯେଉଁଟାକି ଲାଷ୍ଟ ପାଣ୍ଡେମିକରେ ହେଇଥିଲା, ଧରନ୍ତୁ ଆଜିକି 100 ବର୍ଷ ତଳେ, ଫାର୍ଷ୍ଟ ୱେଭ୍ରେ ଆସିଲା ଲୋକ ମଲେ, ତା'ପରେ ଯେମିତି କେସେସ୍ କମିଗଲା ଲୋକ ରିଲାକ୍ସ ହେଇଗଲେ, ସେକେଣ୍ଡ ୱେଭ୍ଟା ଯେଉଁ ଆସିଲା ମାସ୍ ଡେଷ୍ଟ୍ରକ୍ସନ୍ ଡିଭାଷ୍ଟେସନ୍ କରିଦେଲା, ଏକ୍ଜାକ୍ଟଲି ବର୍ତ୍ତମାନ ସେଇଟା ଆମର ଇଣ୍ଡିଆରେ ହେବା ହେଇଛି। ତେଣୁ ସେକେଣ୍ଡ ୱେଭ୍ ଯେଉଁଟା ଆସିଲା, ଦେଖନ୍ତୁ କେତେ 3 ଲକ୍ଷ କ୍ରସ୍ କରିଗଲା, ଏଇଟା ତ କିଛି ନୁହେଁ, ମୋତେ ଲାଗୁଛି ଇନ୍ ନୋ ଟାଇମ୍ ଆମେ 10 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚିବା ଯଦି ଆମେ ଏବେଠୁ କେୟାରଫୁଲ୍ ନ ହେବା। ତେଣୁ ସେଇଟା ସେକେଣ୍ଡ ୱେଭ୍ଟା ସେତେବେଳେ ବି ମାନେ ଆସିଥିଲା ମାସ୍ ସ୍କେଲ୍ରେ, ଏବଂ 2 ବର୍ଷ ପର୍ଯ୍ୟନ୍ତ ସେ ପାଣ୍ଡେମିକ୍ ରହିଥିଲା। ତେଣୁ ଆମେ ଯଦି ହିଷ୍ଟ୍ରିରୁ ନେବା କି ହୁଏତ ଏଇଟା ବି ଆମର ଜଷ୍ଟ ଆମର 1-2 ମାସ ଖଣ୍ଡେ ହେଇଛି ବର୍ତ୍ତମାନ ପାଣ୍ଡେମିକ୍ ଆସିବାର, ତେଣୁ ଆମେ ଯଦି ୟା ସହିତ ଲଢ଼ିବା ଆହୁରି ଧରନ୍ତୁ 8-9 ମାସ ତ ଆମକୁ ଲଢ଼ିବାକୁ ପଡ଼ିବ ମିନିମମ୍, ଟିଲ୍ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍। ଆମ ହାତରେ ସେତେବେଳକୁ ଭ୍ୟାକ୍ସିନେସନ୍ ନଥିଲା, ଏଥର ଆମ ହାତରେ ଭ୍ୟାକ୍ସିନେସନ୍ ଗୋଟେ ଅସ୍ତ୍ର ଅଛି, ଏବଂ ଯେଉଁଟା ମୋତେ ଲାଗୁଛି ଆମର 6-7 ମାସ ବେଳକୁ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ଆମେ ଆଚିଭ୍ କରିଯାଇଥିବା, ଯେଉଁ ରେଟ୍ରେ ଗଭର୍ଣ୍ଣମେଣ୍ଟ ରାମ୍ପ ଅପ୍ କରୁଛି ଭ୍ୟାକ୍ସିନେସନ୍ ଡ୍ରାଇଭ୍କେ, ତାହେଲେ ଆମେ ଏଇ 6-7 ମାସ ପର୍ଯ୍ୟନ୍ତ ଏକ୍ସଟ୍ରିମ୍ଲି କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ସେକେଣ୍ଡ ୱେଭ୍ରୁ ଆମେ ଯଦି ବଞ୍ଚିବା ଥାର୍ଡ ୱେଭ୍ ବି ଆସିବାର ଡର ରହିବ। ସାର୍, ଶେଷ ପ୍ରଶ୍ନ ରଖିବାକୁ ଚାହିଁବି, ଗତଥର ଅକ୍ସିଜେନ୍ର ଅଭାବ ପରିଲକ୍ଷିତ ହେଉନଥିଲା, କିନ୍ତୁ ଏଥର ଦେଖିବେ ଅକ୍ସିଜେନ୍ ଅଭାବ ପରିଲକ୍ଷିତ ହେଉଛି, ଏଭଳି କାହିଁକି ହେଉଛି ଏବଂ କ'ଣ ମାନେ ଅକ୍ସିଜେନ୍ ସମସ୍ତଙ୍କୁ କାହିଁକି ଦରକାର ପଡ଼ୁଛି? ଏଥିରେ ନମ୍ବର ଅଫ୍ ପେସେଣ୍ଟ ଯେଉଁ ଅକ୍ସିଜେନ୍ ରିକ୍ୱାୟାରମେଣ୍ଟ ଏଇ ଏଇ ଯେଉଁ ପର୍ଟିକୁଲାର ମ୍ୟୁଟାଣ୍ଟ ଭେରିଏଣ୍ଟରେ ଅଧିକା ହେଇଯାଉଛି, ଲଙ୍ଗ ଡେଷ୍ଟ୍ରକ୍ସନ୍ ଅଧିକା ହେଇଯାଉଛି, ଲୋକମାନେ ଅକ୍ସିଜେନ୍ଙ୍କର ଲେବୁଲ୍ କମିଯାଉଛି, ଯେଉଁଟାକି ଆଗ ଥର ଅପେକ୍ଷା ଏଥର ଅଧିକା ଲୋକଙ୍କୁ ଦରକାର ପଡ଼ୁଛି, ସେଇଟା ଗୋଟେ।
ସେକେଣ୍ଡ ହେଲା ଦ ସିଓର ନମ୍ବର ଅଫ୍ ପେସେଣ୍ଟସ୍। ଗତଥର ଆମେ ମାକ୍ସିମମ୍ ଆମେ ଲକ୍ଷେ ବୋଧେ ଟଚ୍ କରୁଥିଲେ, ଥରିଏ ଗୋଟେ ଦିନ ବୋଧେ ଲକ୍ଷେ ପାଖାପାଖି ଟଚ୍ କରିଥିଲେ, ଏବେ ଆପଣ 3 ଲକ୍ଷ ହେଲାଣି। 3 ଟାଇମ୍ ଯେତେବେଳେ ଆପଣଙ୍କର ଡିମାଣ୍ଡ ଆସିଗଲା, ଇଭେନ୍ ସେତିକି ଆମର ଯଦି ଗତଥର ବି 3 ଲକ୍ଷ ପେସେଣ୍ଟ ପହଞ୍ଚିଥାନ୍ତେ, ଆମେ ବି ଅକ୍ସିଜେନ୍ ପାଇଁ ପ୍ରୋବ୍ଲେମ୍ ହୋଇଥାନ୍ତେ। ଆଉ ଗୋଟେ ହେଲା ରାପିଡ଼ଲି ବଢ଼ିଲା, ଆମେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଦେ, କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ ଆଣ୍ଟିସିପେଟ୍ କରିନଥିଲା ଏତେ ଫାଷ୍ଟ 3 ଲକ୍ଷ କେସ୍ ହୋଇଯିବ କି 2 ଲକ୍ଷ କେସ୍ ହୋଇଯିବେ, 3 ଲକ୍ଷ କେସ୍ ହୋଇଯିବେ। ସେଥିଲାଗି ଅକ୍ସିଜେନ୍ ରିକ୍ୱାୟାରମେଣ୍ଟର ମାନେ ଏତେ ଅଧିକ ରିକ୍ୱାୟାରମେଣ୍ଟ ହେବ ବୋଲି ସେମାନେ କେବେ ଆଣ୍ଟିସିପେଟ୍ କରିନଥିଲେ। ଏଇଟା ଗୋଟେ ସୁନାମି ଭଳିଆ ଆସିଲା, ତେଣୁ ଆମେ ସୁନାମି କେବେ ଆଣ୍ଟିସିପେଟ୍ କରିଥାଏ କି? ତେଣୁ ଆମେ ଯେମିତି ସଡନ୍ଲି ଆସିଲା ଆମେ ପ୍ରିପେୟାର୍ଡ ନଥିଲେ, ଏ ସେମିତି ୱେଭ୍ଟା ଏତେ ସଡନ୍ଲି ଆସିଲା, ଏତେ ଫାଷ୍ଟ ଆସିଲା, ଏତେ ଫାଷ୍ଟ ସ୍ପ୍ରେଡ୍ କଲା ଯେ ଗଭର୍ଣ୍ଣମେଣ୍ଟ ତା ଲାଗି ପ୍ରିପେୟାର୍ଡ ହୋଇପାରିଲାନି ଆଡିକୁଏଟ୍ଲି। କିନ୍ତୁ ଏବେ ବର୍ତ୍ତମାନ ହୁଏତ ଆନଦର 7-10 ଡେଜ୍ ବେଳକୁ ଏସବୁ ଅସୁବିଧାଟା ରହିବନି, କିନ୍ତୁ ଦେର୍ ଇଜ୍ ଏ ଲିମିଟ୍। ଯଦି ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହୋଇଯିବ ତାହେଲେ ତ ଅସୁବିଧା ନିଶ୍ଚୟ ହେବ। ନିଶ୍ଚୟ ଅଶେଷ ଧନ୍ୟବାଦ ଡାକ୍ତର ନିରଜ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଦେଖୁଥିଲେ ଯେ କରୋନାର ଦ୍ୱିତୀୟ ଲହର ସମୟରେ ଆପଣମାନେ କ'ଣ କରିବେ ଏବଂ କ'ଣ ନ କରିବେ, ଯଦି ଆପଣ ସଂକ୍ରମିତ ହେଉଛନ୍ତି କିଭଳି ଘରେ ରହି ଚିକିତ୍ସିତ ହେବେ, ଏବଂ କେଉଁ ସମୟରେ ଆପଣଙ୍କୁ ଲାଗିବ ଯେ ଆପଣ ହସ୍ପିଟାଲ ଯିବା ନିହାତି ଜରୁରୀ ଏବଂ ସେହି ସମୟରେ ଆପଣ ହସ୍ପିଟାଲ ଯିବେ, ଏସବୁ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ ଯେ ଆପଣ କିଭଳି ଏହି ସମୟରେ ନିଜକୁ ସତର୍କ କରିବେ ଏବଂ ନିଜକୁ ସୁରକ୍ଷିତ ରଖିବେ, ଏବଂ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟତି ମହାନ୍ତି, ଅଗସ୍ ନ୍ୟୁଜ୍।